ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ଆଉ ଡିଜିଟାଲ ମାଧ୍ୟମରେ ମତଦାତାଙ୍କ ପାଖରେ ପହଞ୍ଚିବା ଇଏ ଆମ ପାଇଁ ନୂଆ କଥା ନୁହେଁ। 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ସିଏ ହିଁ ସୋସିଆଲ ମିଡ଼ିଆ ଆଉ ଡିଜିଟାଲ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାର ବାଟ ଦେଖାଇଥିଲେ ସମସ୍ତଙ୍କୁ। ଆଉ ଆମେ ସୋସିଆଲ ମିଡ଼ିଆରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଇଏ ସବୁ ମାଧ୍ୟମକୁ ୟୁଜ୍ କରିକିରି ଲୋକଙ୍କ ପାଖରେ ଯୋଡ଼ି ହେଇଛୁ, ଏବଂ VC ମାଧ୍ୟମରେ ବି ଗତ ଯଦି ପିପିଲି ଉପନିର୍ବାଚନ ଆଉ ତିର୍ତ୍ତୋଲ ଉପନିର୍ବାଚନ ଆପଣ ଦେଖିବେ, ସେତେବେଳେ ବି କିଛି କରୋନାର କଟକଣା ଲାଗୁ ହେଇଥିଲା, ସେଥିରେ ବି ଆମେ VC ମାଧ୍ୟମରେ ଅନେକ ବୈଠକ କରିଛୁ। କିନ୍ତୁ କଥା ହେଲା ଯେ ଏଠି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଅନେକ ଜାଗାରେ ଓଡ଼ିଶାର ଇଣ୍ଟରନେଟ୍ କନେକ୍ଟିଭିଟି ନାହିଁ, ରାଜ୍ୟ ସରକାର ସେଭଳି ସୁବିଧା ସୁଯୋଗ ଯୋଗାଇ ଦେଇପାରିନାହାନ୍ତି। ଅତୀତରେ କେନ୍ଦ୍ର ସରକାରଙ୍କ ପାଖରୁ ସବୁ ଗାଁକୁ ଇଣ୍ଟରନେଟ୍ ଆକ୍ସେସିବୁଲ କରିବା ପାଇଁକି ଉଦ୍ୟମ ରହିଛି। ଏବେ ମଧ୍ୟ 5 ଦିନ ତଳେ ଆପଣ ଦେଖିଥିଲେ ଯେ କେନ୍ଦ୍ର IT ମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଆଉ ଧର୍ମେନ୍ଦ୍ର ପ୍ରଧାନଜୀ ଉଭୟ ମିଶିକିରି ପ୍ରାୟ ପାଖାପାଖି ଓଡ଼ିଶାର 4000 ଅତି ରିମୋଟ ଗାଁକୁ ଇଣ୍ଟରନେଟ୍ ଯୋଗାଇଛନ୍ତି, ଏବଂ ଇଏ ମୋଦି ସରକାରଙ୍କ ନିରନ୍ତର ପ୍ରକ୍ରିୟା ରହିଛି। କିନ୍ତୁ ଏବେ ବି ଓଡ଼ିଶାର ଅନେକ ଅଞ୍ଚଳରେ ଇଣ୍ଟରନେଟ୍ ନାହିଁ, ତେଣୁ ନିଶ୍ଚିତ ଭାବରେ ଯେଉଁ ଡିଜିଟାଲ ମାଧ୍ୟମରେ କ୍ୟାମ୍ପେନିଂ ହେବ ବୋଲି କହୁଛନ୍ତି, ଇଏ ଆମ ପାଇଁକି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ଯେ କେମିତି ଏଭଳି ପରିସ୍ଥିତିରେ ଆମେ ମତଦାତାଙ୍କ ପାଖରେ ପହଞ୍ଚି ପାରିବା। ବାକି ରହିଲା ନିର୍ବାଚନ, ଆମେ ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳ, ତେଣୁ ଯାହା କଟକଣା ରହିବ ଆମେ ତାକୁ ପାଳନ କରିବୁ। କିନ୍ତୁ ଆମର ଏତିକି ଅନୁରୋଧ ଯେ ଯେଉଁଟା ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ସ ସ୍ଥାପନା କରୁଛନ୍ତି, ତାଙ୍କୁ ଦୟାକରି ଶାସକ ବିଜୁ ଜନତା ଦଳ ନିଜେ ଆଗ ମାନୁ, ଆଉ ସରକାର ମଧ୍ୟ ତାକୁ ପାଳନ କରନ୍ତୁ। ଏଠି ସବୁଠୁ ବଡ଼ ଉଲ୍ଲଂଘନକାରୀ ହେଉଛନ୍ତି ରାଜ୍ୟ ସରକାର। ଯେତେବେଳେ SEC କହିଲେ ଯେ ପଞ୍ଚାୟତର ଭୋଟର ଲିଷ୍ଟ ପବ୍ଲିକ୍ ହେବ, ଠିକ୍ ସମୟରେ କଲେକ୍ଟର ଅଫିସରେ ଆମେ ଦେଖିଲୁ ଯେ କଲେକ୍ଟରେଟ୍ ତରଫରୁ ଜିଲ୍ଲାମାନଙ୍କରେ ଭୋଟର ଲିଷ୍ଟ ଦିଆଗଲା ନାହିଁ। ଯେତେବେଳେ କୁହାଗଲା ଭୋଟର ଲିଷ୍ଟ ସଂଶୋଧନ ପାଇଁକି January 3 ଡେଟ୍, ସେତେବେଳେ କଲେକ୍ଟର ଅଫିସ ପହଞ୍ଚିଲା ବେଳକୁ ସଂଶୋଧନ କରିବା ପାଇଁକି ସେଠି କୌଣସି ଅଧିକାରୀ ଉପସ୍ଥିତ ନଥିଲେ। ଆଉ ଗୋଟେ ଚିଠି ସେଠି ଲୋକଙ୍କୁ ମିଳିଲା, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେ ସଂଶୋଧନର ତାରିଖ 5 ତାରିଖକୁ ଘୁଞ୍ଚିଲା। 5 ତାରିଖ ଯେତେବେଳେ ଯାଇକି ପୁଣି ଆମର କର୍ମୀମାନେ ପହଞ୍ଚୁଛନ୍ତି, ଜଣାପଡ଼ିଲା ଯେ ସେଠି କେହି ନାହାନ୍ତି, ଆଉ ଗୋଟେ ଦିନକୁ ଘୁଞ୍ଚାଗଲା, ଏବଂ ସେଇ 5 ତାରିଖ ରାତିରେ ଗୋଟେ ସଂଶୋଧିତ ପରିବର୍ଦ୍ଧିତ ଲିଷ୍ଟ କରିକିରି ସେମାନେ ଛାପିଲେ। ତ ଯେଉଁଠି ରାଜ୍ୟ ସରକାର ନିଜେ ପାଳନ କରୁନାହାନ୍ତି ଷ୍ଟେଟ୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍, ଯେଉଁଠି ଆମେ ପିପିଲି ଉପନିର୍ବାଚନରେ, ତିର୍ତ୍ତୋଲ ଉପନିର୍ବାଚନରେ, ବାଲେଶ୍ୱର ଉପନିର୍ବାଚନରେ ଦେଖିଲୁ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍କୁ ନିଜେ ହିଁ ଶାସକ ଦଳ ମାନୁନାହାନ୍ତି। 5 ଜଣ ଯଦି ଯିବେ କରିବା ପାଇଁ କ୍ୟାମ୍ପେନ୍, ଗୋଟେ କଥା ହେଲା, ତାଙ୍କ ସଭାରେ ଅନେକ ଲୋକ ହେଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସୁରକ୍ଷା ବ୍ୟବସ୍ଥା, ଯେଉଁ କଟକଣାକୁ ଜଗିବା ବ୍ୟବସ୍ଥା, ସେମିତି କିଛି ସେଠି ତାଙ୍କ ଲାଗି କିଛି ନିୟମକାନୁନ ନାହିଁ। ଅଥଚ ଗୋଟେ ଭିକ୍ଟିମାଇଜ୍ କଲା ଭଳିଆ ଅନ୍ୟ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି ହେଉ କି ଅନ୍ୟ କେଉଁ ଦଳ ହେଉ, ଆମେ ଯଦି ସଭା ସମିତି ସେଇ ସମାନ ପରିମାଣରେ କଲୁ, ତାହେଲେ ଆମ ପାଖରେ ଆସିକି ପୋଲିସ ପହଞ୍ଚିକିରି ଲାଇନ୍ କେତେବେଳେ କାଟି ଦେଉଛନ୍ତି, ତ କେତେବେଳେ ଆମର ଲୋକମାନଙ୍କୁ ଏଇଠି ସଭା କରି ହେବନି ବୋଲି କଥା କହୁଛନ୍ତି। ତେଣୁ ମୋର ଏତିକି ଅନୁରୋଧ ଯେ ଅବାଧ ନିରପେକ୍ଷ ନିର୍ବାଚନ ପାଇଁକି ଯାହା କଟକଣା ଷ୍ଟେଟ୍ ଇଲେକ୍ସନ୍ କମିଶନ ଲଗେଇବେ, ଆମେ ତାକୁ ମାନିବା ପାଇଁ ପ୍ରସ୍ତୁତ। ଆମେ ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳ, କିନ୍ତୁ ସମାନ ପରିମାଣରେ ଇଏ ଜିନିଷ ଅନ୍ୟ ରାଜନୈତିକ ଦଳକୁ ବି ଲାଗୁ ହେଉ। ରାଜ୍ୟ ସରକାର ତାଙ୍କର ଦାୟିତ୍ୱକୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ନିର୍ବାଚନକୁ ସମ୍ମାନ ଦେଖାନ୍ତୁ, ଆଉ ଶାସକ ଦଳ ମଧ୍ୟ କଟକଣା ଭିତରେ ରହିକିରି କ୍ୟାମ୍ପେନିଂ କରନ୍ତୁ।